ମୁଁ ଆଜି ଆପଣଙ୍କୁ ଶୀତ ଦିନେ କେମିତି ଛତୁ ଚାଷ ହେଉଛି ଦେଖେଇବି ଆପଣଙ୍କୁ। ଭାଇ ଛତୁ ଚାଷ କ'ଣ କେମିତି ହେଉଛି? ଦେଖନ୍ତୁ ଏପଟେ ଭାଇ ଆମର କୋବି କରିନ୍ତି, ସେପଟେ ଛତୁ କରିନ୍ତି। ମୁଁ ଆପଣଙ୍କୁ ଛତୁ ଦେଖେଇବି। ତେଣୁ ଶୀତ ଦିନେ କେମିତି ଛତୁ ଚାଷ ହେଉଛି ଦେଖନ୍ତୁ। ଭାଇ ତା ଭିତରକୁ ଗଲେ ଦେଖନ୍ତୁ। ଶୀତ ଦିନ ଛତୁ ଚାଷ ଆପଣଙ୍କୁ ମୁଁ ଦେଖଉଛି। କେମିତି ଦେଖନ୍ତୁ କେମିତି ଗେଟ୍ ହେଇଛି, ଦେଖନ୍ତୁ କେମିତି ଘର ହେଇଛି। ଏଇଭଳିଆ ଘର କରି ଶୀତ ଦିନେ ଦେଖନ୍ତୁ ଏଇ ଟାଇପ୍ର ଘର ହେଇକି ହେଉଛି। ମୁଁ ଆପଣଙ୍କୁ ଦେଖୁଛି ଶୀତ ଦିନେ କେମିତି ଛତୁ ହେଉଛି। ଦେଖନ୍ତୁ ଶୀତ ଦିନେ କେମିତି ଘର କରିକି ଛତୁ ପଡ଼ିଛି ଦେଖିପାରୁଛନ୍ତି ଆପଣ। ଦେଖନ୍ତୁ ଏଇ ଶୀତ ଦିନେ ଟିକେ ଦରକାର ଗରମ, ସେଥିପାଇଁକା ଘର ହେଇଛି ଏଇ ଟାଇପ୍ର। ଆମର ନଡ଼ିଆ ଯେଉଁ ଆମର ଆସୁଛି, ଯେଉଁ ନଡ଼ିଆ ପାଲ ଭଳିଆ ଇଏ ଦେଖନ୍ତୁ ଏଇ ଟାଇପ୍ର ଘର ହେଇଛି କେମିତି ଦେଖନ୍ତୁ। ଦେଖନ୍ତୁ ଭାଇ ଆମର ଏପଟେ ବନ୍ଧାକୋବି ଲଗେଇନ୍ତି, ଏପଟେ ଛତୁ ଚାଷ କରିନ୍ତି। ଏ ଭାଇଙ୍କର ବନ୍ଧାକୋବି ଇଏ ଲାଗିଛି, ଯାହାକି ଆଜିକି ହେଇଗଲା 20ରୁ 25 ଦିନ ବନ୍ଧା ଇଏ। ଭାଇ ଦୁଇ ପ୍ରକାର ଚାଷ କରନ୍ତି, ସେପଟେ ଛତୁ ଚାଷ କରନ୍ତି, ଏପଟେ ବନ୍ଧା ଚାଷ କରନ୍ତି। ଆଜିକି 20ରୁ 25 ଦିନ ଲାଗିଗଲାଣି। ଆଜି ପାଣି ବୁହା ହେଇଛି, ଆଜି ପାଣି ବୁହା ହେଇଛି। ଚାଲନ୍ତୁ ଭାଇଙ୍କ ପାଖକୁ ଯିବା, ଭାଇ ସେଠି କ'ଣ କରୁଛନ୍ତି। ଦେଖନ୍ତୁ ଏଇଟା ଛତୁ ଟାଙ୍କି। ଭାଇ ସେଠି କ'ଣ କରୁଛନ୍ତି ଦେଖନ୍ତୁ। ଭାଇ ଏଠି ପାଣି ଦେଉଛନ୍ତି କୋବିରେ। ଭାଇ କ'ଣ କରୁଛ? ଏଠି ବନ୍ଧାକୋବିରେ ଭାଇ ପାଣି ଦେଉଛନ୍ତି। ଇଏ ହେଲା ଦେଖନ୍ତୁ, ଇଏ ବାମ୍ଫି ଦେଖନ୍ତୁ, ଇଏ କେମିତି ହେଇଛି ବାମ୍ଫି। ଇଏ ହେଲା ଦେଖନ୍ତୁ ଛତୁ ଟାଙ୍କି। ଏଇଟା ଦେଖନ୍ତୁ ଏ ଗାଡ଼ି ହେଲା, ଏଥିରେ ଛତୁ ନଡ଼ା ବୁହା ହେବ। ଯେଉଁ ଛତୁ ଆମର ଭିଜି ଯାଇଥିବ ପାଣିରେ, ଟାଙ୍କିରେ ପାଣିରେ ଭିଜି ଯାଇଥିବ, ଆଦେହରେ ସେ ବୁହା ହେବ ଘର ଭିତରକୁ। ଭାଇ ଛତୁ କେତେ ପଡ଼ିଛି, କେତେ ବେଡ୍? ଶୀତ ଦିନେ ଅଳ୍ପ ଅଳ୍ପ ବେଡ୍ ଆସୁଛି, ପିନ୍ ଆସୁଛି ନାଇଁ କି? ତେଣୁ ଛତୁ ଯେଉଁ କରୁଛନ୍ତି ସେ ଭାଇ, ଛତୁ ଚାଷୀ ଭାଇ ଆମର, ସେ ମଧ୍ୟ ବନ୍ଧାକୋବି କରିଛନ୍ତି। ସେପଟେ ଦେଖିପାରୁନି, ସେପଟେ ଯେଉଁ ଘରଟା ହେଇଛି ଛତୁ ଚାଷ କରୁଛନ୍ତି। ତାଙ୍କର ବାମ୍ଫିଟା ଖରାଦିନେ ପନିପରିବାକୁ ବୁହା ହେଉଛି ପାଣି, ଛତୁକୁ ମଧ୍ୟ ବୁହା ହେଉଛି। ଭାଇ କିଛି କହିବ ଛତୁ ଚାଷ ବିଷୟରେ?